ବିଶ୍ୱ ମାନବାଧିକାର ଦିବସ ପାଳନ କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ମିଟିଂ ହଲ୍ଠାରେ ହ୍ୟୁମାନ ରାଇଟ୍ କାଉନସିଲ୍ କଳାହାଣ୍ଡି ତରଫରୁ ବିଶ୍ୱ ମାନବାଧିକାର ଦିବସ ପାଳନ ହୋଇଯାଇଅଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଗୋଲାମୁଣ୍ଡା ଗୋଷ୍ଠୀ ଉନ୍ନୟନ ଅଧିକାରୀ ସ୍ନିଗ୍ଧା ରାଣୀ ପ୍ରଧାନ, ସମ୍ମାନିତ ଅତିଥି ଗୋଲାମୁଣ୍ଡା ଥାନା ଅଧିକାରୀ ଜୁଗଲ ଶବର, ବ୍ଲକ ଅଧ୍ୟକ୍ଷ ତୁଲେଶ୍ୱର ନାୟକ, ଆତ୍ମା ସଭାପତି ଗୋଲାମୁଣ୍ଡା ଇଂ ଦିନେଶ କୁମାର ରାଉତ, ଦୁର୍ନୀତି ବିରୋଧୀ ମହାସଂଘ ସଭାପତି ବିନ୍ଦୁ, ମହାନନ୍ଦ ଓ ହ୍ୟୁମାନ ରାଇଟ୍ କାଉନସିଲ୍ କଳାହାଣ୍ଡିର ସଭାପତି ବ୍ରହ୍ମ ପ୍ରସାଦ କାନ୍ତ ପ୍ରମୁଖ ମଞ୍ଚାସୀନ ଥିଲାବେଳେ ମାନବାଧିକାର ପରିଷଦର ସାଧାରଣ ସମ୍ପାଦକ ଅଶ୍ୱିନୀ ମଲ୍ଲିକ ମଞ୍ଚ ପରିଚାଳନା କରିଥିଲେ। ସମ୍ପାଦକ ଦାମୋଦର ଦାସ ଧନ୍ୟବାଦ ଅର୍ପଣ କରିଥିଲେ ଏବଂ ବରିଷ୍ଠ ଉପସଭାପତି ଡକ୍ଟର ଦିଗାମ୍ବର ବାଗ ମାନବାଧିକାର ପରିଷଦ ଲକ୍ଷ୍ୟ ଓ ଉଦ୍ଦେଶ୍ୟ ବର୍ଣ୍ଣନା କରିଥିଲେ। ଉପସଭାପତି ରାଜନ ଅଗ୍ରିଆ ସମସ୍ତ ବ୍ୟବସ୍ଥାକ ଦେଖିଥିଲେ। ଗୋଳାମୁଣ୍ଡା ଅଞ୍ଚଳର ସମସ୍ତ ମିଡ଼ିଆ ଓ ସମାଜସେବୀ ଶ୍ୟାମସୁନ୍ଦର ଅଗ୍ରୱାଲ ମଧ୍ୟ ଉପସ୍ଥିତ ରହିଥିଲେ। କିଭଳି କଳାହାଣ୍ଡି ଜିଲ୍ଲାରେ ମାନବାଧିକାରର ସମସ୍ତ ଜିଲ୍ଲାବାସୀ ଅବଗତ ହେବେ ସେଥିପାଇଁ ସମସ୍ତ ଅତିଥି ମତବ୍ୟକ୍ତ କରିଥିଲେ। ଧର୍ମଗଡ଼ ଉପଖଣ୍ଡରୁ ଶ୍ୟାମସୁନ୍ଦର ଅଗ୍ରୱାଲଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।